ଆଜି ହେଉଛି ପବିତ୍ର ଗୋପାଷ୍ଟମୀ। ଗୋପାଷ୍ଟମୀରେ ମା ଗାଈ ଗୋମାତାଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ମୁଁ ବର୍ତ୍ତମାନ ଅଛି ଗୋକୁଳାନନ୍ଦ ମଲ୍ଲିକଙ୍କ କ୍ୱାର୍ଟରରେ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଆପଣଙ୍କ କ୍ୱାର୍ଟରରେ ଗୋମାତାଙ୍କର ପୂଜା କରିଛନ୍ତି, କାହିଁକି ପୂଜା କଲେ ଏବଂ ଏ ଗାଈ ଦୁଇଟି କେଉଁଠୁ କ'ଣ ଆଣିଛନ୍ତି? ଦେଖନ୍ତୁ, ଆଜି ପବିତ୍ର ଗୋପାଷ୍ଟମୀ। ଏହି ଦିନ ଗୋମାତା ଯେତେବେଳେ ବ୍ରହ୍ମାଙ୍କ ପାଖକୁ ବିଷ୍ଣୁଙ୍କ ପାଖକୁ ଯାଇଥିଲେ, ନିବେଦନ କରିଥିଲେ ଯେ ପୃଥିବୀରେ ବର୍ତ୍ତମାନ ରାକ୍ଷସମାନଙ୍କର ପ୍ରାଦୁର୍ଭାବ ବଢ଼ିଥିଲା, ଅରାଜକତା ବଢ଼ିଥିଲା, ରକ୍ତପାତ ହୋଇଥିଲା, ପୃଥିବୀକୁ ରକ୍ଷା କରିବା ପାଇଁ ଗୋମାତା ଯାଇଥିଲେ ଏବଂ ସେହି ସମୟରେ ମଧ୍ୟ ଭଗବାନ କହିଥିଲେ, ତୁମେ ହିଁ ନିଜେ ମାତା ପୃଥିବୀର ରକ୍ଷା କର। ସେହିଦିନଠାରୁ ଗୋମାତାଙ୍କର ଯେଉଁ ସେବା ପୂଜା, ମା ଗୋମାତା ଯେଉଁ କାମଧେନୁ ହିସାବରେ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଆଜି ଆମେ ଦୁଇଟି ଗାଈ, ଯେଉଁଟାକି ଆମର କ୍ରିଷ୍ଣା ଆଉ ସୁରଭି, ଦୁଇଟି ଗାଈକୁ ଆଣିଛୁ, ଯିଏକି ସମ୍ପୂର୍ଣ୍ଣ ଦେଶୀୟ ଗାଈ, ପୁଙ୍ଗୁନୋର ଗାଈ। ତାକୁ ଆମେ ଆଜି ପୂଜା ଅର୍ଚ୍ଚନା କରିବା ସହିତ ଆମ ବାସଭବନରେ ପ୍ରବେଶ କରାଇଛୁ। ମୋର ଓଡ଼ିଶାବାସୀଙ୍କୁ ନିବେଦନ ରହିବ, ଆମେ ସମସ୍ତେ ଗୋମାତାର ରକ୍ଷା, ଗୋମାତାର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଗୋହତ୍ୟାକୁ ମଧ୍ୟ ବିରୋଧ କରିବା ଏବଂ ସମସ୍ତେ ଗୋବଂଶକୁ ବୃଦ୍ଧି କରିବା, ଗୋମାତାର ଆଶୀର୍ବାଦ ନେବା। ଆମେ ଦେଖିବା ଯେତେ ଯେତେବେଳେ ପୌରାଣିକ କ୍ଷେତ୍ର ଯାଆନ୍ତୁ କି ଐତିହାସିକ କ୍ଷେତ୍ର ଯାଆନ୍ତୁ, ଯେଉଁ ରାଜ୍ୟ ଏବଂ ଯେଉଁ ରାଜା ଗୋସମ୍ପଦର ଅଧିକାରୀ ହୋଇଥିଲେ, ଗୋସମ୍ପଦ ଅଧିକା ତାଙ୍କ ପାଖରେ ଥିଲା, ସେମାନେ ଐଶ୍ୱର୍ଯ୍ୟ ଓ ଉପଭୋଗ କରୁଥିଲେ, ସେ ରାଜ୍ୟର ସମୃଦ୍ଧି ମଧ୍ୟ ଘଟୁଥିଲା। ଆଜିର ଏହି ଦିନରେ ଓଡ଼ିଶାର ମଧ୍ୟ ସୁଖ ସମୃଦ୍ଧି ମୁଁ ମାଆଙ୍କର, ମା ଗୋମାତାଙ୍କ ନିକଟରେ ପ୍ରାର୍ଥନା କରୁଛି। ଗୋମାତା ଓଡ଼ିଶାକୁ ତଥା ଭାରତବର୍ଷକୁ ପ୍ରିୟ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲକ୍ଷ୍ୟ ବିକଶିତ ଭାରତ, ବିକଶିତ ଓଡ଼ିଶା ହେଉ, ସେହି ପରିପ୍ରେକ୍ଷୀରେ ଭାରତ ଏବଂ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେଉ ଏବଂ ଗୋବଂଶର ସୁରକ୍ଷା ହେଉ, ଗୋବଂଶ ଯେଉଁ ଗୋହତ୍ୟା ବନ୍ଦ ହେଉ। ସାଧାରଣ ଲୋକମାନେ ଅଛନ୍ତି ବା ଓଡ଼ିଆ ଲୋକମାନେ ଅଛନ୍ତି, ଆଜିକାଲି ଆପଣ ଦେଖିଥିବେ ସମସ୍ତେ ଘରେ କୁକୁର ରଖୁଛନ୍ତି, କିନ୍ତୁ ଆପଣ ଆହ୍ୱାନ ଦେବେ କି ଘରେ ଗୋଟିଏ ଗୋଟିଏ ଗାଈ ରଖିବେ? ନିଶ୍ଚିତ ଭାବରେ କୁକୁର ରଖିବା ସହିତ ଯେଉଁମାନେ ଅଛନ୍ତି ପଶୁପ୍ରେମୀ, ସେମାନେ ଗାଈ ଦୁଇଟି ରଖନ୍ତୁ, ଦୁଇଟି ଗାଈ ରଖନ୍ତୁ, ଗୋମାତାର ସେବା କରନ୍ତୁ। ଗୋମାତାର ସେବା କଲେ ସର୍ବ ଇଷ୍ଟ ଖଣ୍ଡନ ହୁଏ ଏବଂ ଗୋମାତା ଯେତେବେଳେ ଆଶୀର୍ବାଦ କରନ୍ତି ସର୍ବ ଦୁଃଖ ଲାଘବ ହୁଏ। ତେଣୁ ଓଡ଼ିଶାର ସମସ୍ତ ପୁରପଲ୍ଲୀ ଘରେ ମୁଁ ଅନୁରୋଧ କରିବି, ଯେଉଁମାନେ ସହରରେ ରୁହନ୍ତୁ ବା ଗ୍ରାମାଞ୍ଚଳରେ ରୁହନ୍ତୁ, ସମସ୍ତେ ଗୋମାତାର ପାଳନ କରନ୍ତୁ, ଗୋସେବା କରନ୍ତୁ, ଗୋରକ୍ଷା କରନ୍ତୁ। ନିହାତି ଭାବରେ ଆମ ସହିତ ଯିଏ ପୂଜକ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବର୍ତ୍ତମାନ ଗୋପୂଜନ କଲେ ଏବଂ ମନ୍ତ୍ରୀ ତାଙ୍କ ଘରେ ଯେଉଁ ଦୁଇଟି ଗାଈ ଆଣିଛନ୍ତି ପୂଜା କଲେ, ତାଙ୍କ ନାଁ କ'ଣ ଦିଆହେଲା, କାହିଁକି ଏଇ ଯେଉଁ ଗୋପାଷ୍ଟମୀ ପାଳନ? ଦେଖନ୍ତୁ, ଆମ ସନାତନ ହିନ୍ଦୁ ଧର୍ମର ସର୍ବପ୍ରଥମ ହେଉଛନ୍ତି ଗୋମାତା। ଆପଣମାନେ ଯଦି ଆପଣମାନେ ଯଜ୍ଞ ହେଉ, ବ୍ରତ ହେଉ, ଯାହା ହେଉ, ସର୍ବପ୍ରଥମେ ଗୋପୂଜନ କରାଯାଏ। ତ ଆଜି ମାନ୍ୟବର ମନ୍ତ୍ରୀ ଯିଏ ଯେହେତୁ ପଶୁ ବିଭାଗର ଅଛନ୍ତି, ସେ ଆଜିର ଦିନରେ ଗୋପାଷ୍ଟମୀ ପବିତ୍ର ଦିନରେ ସେ ଯେଉଁ ଦୁଇଟି ଗୋମାତାଙ୍କୁ ଆଣିକି ଘରେ ପ୍ରବେଶିଛନ୍ତି, ତାଙ୍କର ଗୋଟିଏ ଆହ୍ୱାନ, ଗୋଟିଏ ଘରେ ଗୋଟିଏ ଯୋଡ଼ିଏ ଯଦି ଗୋମାତା ରହିବେ, ନିଶ୍ଚିନ୍ତ ଭାବରେ ଆମର ଓଡ଼ିଶାରେ 4.5 କୋଟି ଯେଉଁଠି ଲୋକ ଅଛନ୍ତି, ନିଶ୍ଚିନ୍ତ ଭାବରେ କୋଟି କୋଟି ଗୋମାତା ପୂଜା ପାଇବେ। ଆଉ ଏଇଟା ବହୁତ ଭଲ କାମ, ଶୁଭ କାମ। ଦେଖନ୍ତୁ, ଆମେ ଯଦି ଧର୍ମ କଥା କହିବା, ଧର୍ମ ଗୋଟେ ପଟେ, କିନ୍ତୁ ଆପଣମାନେ ଯଦି ପରୀକ୍ଷା କରିବେ, ଦେଖନ୍ତୁ ସକାଳେ ପ୍ରତ୍ୟେକ ଲୋକଙ୍କର ଚାହା ଟିକେ ଦରକାର ହେଉଛି, ଚାହା କପଡ଼େ ଦରକାର ହେଉଛି, ଚାହା ଯଦି ଦରକାର ହେଉଛି, କ୍ଷୀରଟା ଆସିବ କେଉଁଠୁ? ଗୋମାତାଙ୍କ ଦେହରେ ଆସିବ। ପ୍ରତ୍ୟେକଙ୍କ ଲୋକକୁ ଘିଅ ଦରକାର ହେଉଛି, ଦୀପ ଲଗାଇବାକୁ, ଦୀପ ଯଦି ପରମ ବ୍ରହ୍ମ, ଦୀପ ଯଦି ଜନାର୍ଦ୍ଦନ, ଦୀପ ଯଦି ଲଗାଇବା, ଘିଅର ଆବଶ୍ୟକ, ଘିଅ ଆସିବ କେଉଁଠୁ? ତ ସବୁ ଗୋମାତାଙ୍କୁ ଆସିବ। ଏବଂ ଯେଉଁ ଶସ୍ୟ ସାମଳ ଆମେ ଖାଉଛେ, ଆମେ ଅନ୍ନ ଖାଉଛେ, ସେଇଟା ଧାନରୁ ହେଉଛି, ଧାନ ବିଲରୁ ହେଉଛି, ସେଥିରେ ଗୋବର ଯଦି ନ ପଡ଼ିବ ଭଲ ହେବନି। ଆପଣମାନେ ଦେଖୁଥିବେ, ନିଶ୍ଚିନ୍ତ ଆମେ ଓଡ଼ିଶାବାସୀ, ଆମେ ସମସ୍ତେ କୃଷି ଭିତରେ, ଆମେ ସମସ୍ତେ ମନ୍ତ୍ରୀ ବି କୃଷି ଗାଁରୁ ଆସିଛନ୍ତି, ଆମେ ବି କୃଷି ଗାଁରୁ ଆସିଛୁ, ତ ସମସ୍ତେ କୃଷି କରନ୍ତି। କୃଷିର ମୂଳ ହେଉଛି ଗୋବର, ଆଉ ଗୋବର ମୂଳ ଏକମାତ୍ର ଗାଈର ହିଁ ଗୋବରଟାକୁ ଗୋବର ଦିଆଯାଏ। ଗୋବର, ଗୋ ଅର୍ଥ ପୃଥିବୀ, ବର ମାନେ ପୃଥିବୀକୁ ବର। ଯଦି ପୃଥିବୀର ଆହାର ହେଉଛି ଗୋବର, ତାହେଲେ ଆମେ ଘରେ ଘରେ ଯଦି ଗୋମାତାଙ୍କୁ ପାଳନ କରିବା, ଘରେ ଘରେ ଗୋ ସେବା କରିବା, ସେଇ ଗୋବର ନେଇକି ଆମେ ଶସ୍ୟ ସାମଳ କରିବା, ନିଶ୍ଚିନ୍ତ ଭାବରେ ଆମର ସମସ୍ତଙ୍କର ମଙ୍ଗଳ ହେବ। ଆପଣମାନେ ଦେଖୁଥିବେ, ଏଇଟା କାର୍ତ୍ତିକ ମାସ ସରି ଆସିଲାଣି, ଏତେ ଜୋରରେ ଖରା ହେଉଛି, ଯଦି ଗୋମାତାଙ୍କର ଗୋବର ପରିବ, ଦେଖିବେ ସେ ପୃଥିବୀ ପୁନର୍ବାର ଥଣ୍ଡା ହୋଇଯିବ। ଆମେ ଯେଉଁ ସେଲସିୟସ୍ ଆସୁଛି ବର୍ତ୍ତମାନ, 48 ଡିଗ୍ରୀ ସେଲସିୟସ୍ ଆସିଲାଣି, ସେଇଟା ଯଦି ଆମେ ଯଦି ଘରେ ଘରେ ଦୁଇଟି ଗାଈ ରଖିବା, ଅସଂଖ୍ୟ ସମାଜ ସଂଖ୍ୟା ଗାଈ ରଖିବା, ଗୋବର ଦ୍ୱାରା ସୂର୍ଯ୍ୟ ଆସି, ସୂର୍ଯ୍ୟଙ୍କ କିରଣ ଆସି ଗୋବର ଉପରେ ପଡ଼ିବ ଏବଂ ଆମ ପୃଥିବୀ ଏତେ ଗରମ ହେବ ନାହିଁ, ଥଣ୍ଡାରେ ଆମେ ବଞ୍ଚିବା। କୁହାଯାଏ, ବେଦରେ ବି କୁହାଯାଏ, ମାତା ରୁଦ୍ରାଣାମ ଦୁହିତା ବସୁନାମ ଶସା ଆଦିତ୍ୟାନାମ ଅମୃତସେନାବି, ସମସ୍ତେ କାନ୍ଦି କାନ୍ଦି ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ପାଉଡ଼ର ମିଶା କ୍ଷୀର ମିଶାଇକି ଭଗବାନଙ୍କ ପାଖରେ ଲାଗି କରୁଛନ୍ତି। ସେ ଭଗବାନ ବି ନିଜେ ଦୁଃଖ କଲେଣି ଯେ
ବର୍ତ୍ତମାନ ମୋ ପାଖରେ କାହିଁକି ପାଉଡ଼ର ମିଶା ଘିଅ ବା କ୍ଷୀର ପକାଉଛନ୍ତି। ଏମିତି ଆମେ ଆଜି ମନ୍ତ୍ରୀ ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ଏଇଟା ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଏଇ ଆମେ ଜଣାଇବା ଯେ ଘରେ ଘରେ ଗୋମାତା ରଖିଲେ କେମିତି କ'ଣ କଲ୍ୟାଣ ହୁଏ। ଆଜିକାଲି ଆମେ ସମସ୍ତେ ଗରିବ ହୋଇଯାଇଛେ, ସମସ୍ତଙ୍କ ପାଖରେ କାର, ସମସ୍ତଙ୍କ ପାଖରେ ଏସି, ସମସ୍ତେ ବଡ଼ ବିଲ୍ଡିଂ, କିନ୍ତୁ ପୂର୍ବିଆ କାଳ ଦେଖିବା ଆଜି 50 ବର୍ଷ ପୂର୍ବରୁ ଯଦି ଆମେ ଯିବା, ଦେଶ ସ୍ୱାଧୀନତା ପୂର୍ବରୁ ଆମ ଭାରତରେ 48 କୋଟି ଯଦି ମଣିଷ ଥିଲେ 98 କୋଟି ଗୋମାତା ଥିଲେ। ଏଇଟା ପରିବର୍ତ୍ତନ ହୋଇଛି, ଏବେ ତ 2 କୋଟି ଗୋମାତା, ଦେଶୀ ଗୋମାତା ମିଳିବେ ବୋଲି ଆମକୁ କାହିଁ ଜଣାନାହିଁ, କିନ୍ତୁ ଆମ ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତଥାପି ପ୍ରତ୍ୟେକ ହିନ୍ଦୁ ବୋଲି ନୁହଁ, ପ୍ରତ୍ୟେକ ମାନବ ସମାଜକୁ ଆମେ ଗୋଟେ ଆଜି ବାର୍ତ୍ତା ଦେବା। ଆଜିର ଦିନରେ ପ୍ରତ୍ୟେକ ମାନବ ସମାଜ ପୁରା ବିଶ୍ୱରେ ଯେତେ ମାନବ ଅଛନ୍ତି, ମୁଁ ବିଦେଶ ବି ଯାଇକି ବୁଲିକି ଆସି ବିଦେଶରେ ଆମେ ପ୍ରଚାର କରୁ, ଗୋପ୍ରଚାର କରୁ ଯେ ପ୍ରତ୍ୟେକ ମାନବ ଗୋମାତାଙ୍କ ସେବା କରନ୍ତୁ, ଗୋମାତାଙ୍କ ସେବାରେ ନିଶ୍ଚିନ୍ତ କଲ୍ୟାଣ ହେବ, ଏଥିରେ କୌଣସି ଭାବିପାରନ୍ତି। ଆପଣମାନେ ଜାଣିଥିବେ ଏବେ ଆପଣ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିଲୁ, ଆମେରିକାରେ ଗୋଟେ ସ୍କୁଲରେ ବି ସେମାନେ ଗୋମାତାଙ୍କ ପ୍ରଥମ ପୂଜା କରୁଛନ୍ତି ଏବଂ ଗୋମାତାଙ୍କୁ ଆଲିଙ୍ଗନ କରୁଛନ୍ତି। ଗୋମାତାଙ୍କୁ ଆଲିଙ୍ଗନ କଲେ ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର ଏସବୁ ହେବ ନାହିଁ, ଏବଂ ଶାସ୍ତ୍ର ଆୟୁର୍ବେଦରେ ଆପଣଙ୍କ ଅଛି ଗୋମାତାଙ୍କର ୟୁରିନ୍ରେ କ୍ୟାନ୍ସର ବି ଭଲ ହେବ। ଆପଣମାନେ ଦେଖୁଥିବେ କେତେ କ୍ୟାନ୍ସର ରୋଗୀ ବାହାରିଲେଣି, ଯଦି ଘରେ ଘରେ ଆମେ ଗୋମାତାଙ୍କୁ ରଖିବା। ମୋର ଅନୁଭୂତି, ଆମର ଗୋବିନ୍ଦ ଗୋଥା ଆମ ଗୋଶାଳ ଯେଉଁଠି ଅଛି, ମୋର ନିଜ ଭଉଣୀ କ୍ୟାନ୍ସର ହୋଇଥିଲା, 8 ବର୍ଷର କ୍ୟାନ୍ସର ବି ତାକୁ ଭଲ ଗୋମାତାଙ୍କ ଗୋମୂତ୍ରରେ। ତେଣୁକରି ଆଜି ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଭଲ ପଦକ୍ଷେପ ନେଇଛନ୍ତି। ଆଜ୍ଞା, ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଆଜି ରହିଛି ଗୋପାଷ୍ଟମୀ। ଗୋପାଷ୍ଟମୀରେ ମନ୍ତ୍ରୀ ଆହ୍ୱାନ କରିଛନ୍ତି ସମସ୍ତେ ନିଜ ନିଜ ଘରେ ଗୋମାତା ରଖନ୍ତୁ ଏବଂ ଗୋମାତାଙ୍କୁ ପୂଜା କରନ୍ତୁ, ଗୋମାତାଙ୍କର ଆଶୀର୍ବାଦ ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।